ହେଉଛି ବାଲେଶ୍ୱର ସୀମା ଜଳେଶ୍ୱର ଅଞ୍ଚଳର। ଆଉ ଏଠି କେମିତି ଚାଲିଛି ଖୁଲମଖୁଲା ଲଘୁ ଖଣିଜ ସମ୍ପଦର ହରିଲୁଟ? ନା ଦେଖୁଛି ରାଜସ୍ୱ ବିଭାଗ, ନା ଦେଖୁଛି ଜଙ୍ଗଲ ବିଭାଗ। ଜେସିବି ଲଗାଇ ହଜାର ହଜାର ଏକର ଜଙ୍ଗଲ ତାଡ଼ି ପଦା କରିଦେଲେଣି ମାଫିଆ। ହେଲେ ନା ଆକ୍ସନ ନେଉଛି ରାଜସ୍ୱ ବିଭାଗ, ନା ଆକ୍ସନ ନେଉଛି ଜଙ୍ଗଲ ବିଭାଗ। ସତେ ଯେମିତି ରାଜସ୍ୱ, ଜଙ୍ଗଲ ଓ ଗୃହ ବିଭାଗ ଅଧିକାରୀଙ୍କ ସହ ମାଫିଆଙ୍କ ମଧ୍ୟରେ ଅଘୋଷିତ ମେଳି ହୋଇଛି, ଆଉ ଏଥିପାଇଁ ରାଜକୋଷରେ ଲାଗୁଛି ଚୂନ। ଏ ହେଉଛି କଲ୍ୟାଣକୁଟ ଗ୍ରାମର ଜଙ୍ଗଲ ଭିତରର ଦୃଶ୍ୟ। ମରମ ମାଫିଆ ନଜରରେ ଏବେ ଜଙ୍ଗଲ ଜମି, ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। କେବଳ ମରମ ନୁହେଁ, ମାଟି ଏବଂ ପଥର ପ୍ରତିଦିନ ଚାଲାଣ ହେଉଛି। ଏଥିପ୍ରତି ପ୍ରଶାସନର ଧ୍ୟାନ ଏଠି ତା'ର ଭଙ୍ଗ ହେଉନାହିଁ, ବା ପ୍ରଶାସନ ଏଠି କେହି ଆସୁନାହାନ୍ତି। ଏଠି ଏକ ପ୍ରକାର କହିବାକୁ ଗଲେ ଗୁଣ୍ଡାରାଜ ଭଳିଆ ଚାଲିଛି ଏଠି ଶାସନ। ଜଳେଶ୍ୱରରେ କେବଳ ମୁରୁମ ନୁହେଁ, ମୁରୁମ ବାଲି ମାଟି ଏ ସମସ୍ତ ଚୋରା ଚାଲାଣ ଚାଲିଛି, ଆଉ ପ୍ରଶାସନର ଇଙ୍ଗିତରେ ଚାଲିଛି। ପ୍ରଶାସନ ଧର୍ମକୁ ଆଖିଠାର ମାରିଲା ଭଳିଆ, ଆପଣ ଶହେ ଟ୍ରିପ୍ରେ ପରମିସନ ଦେଇକି ହେଲା କି ଭିତ୍ରିଆ ଅର୍ଥ ନେଉଛନ୍ତି, ଏବଂ ସେମାନେ ଶହେ ଟ୍ରିପ୍ ଜାଗାରେ ଦୁଇ ହଜାର ଟ୍ରିପ୍କୁ ଉଠେଇକି ବିକୁଛନ୍ତି। ସବୁଠାରୁ ବଡ଼ କଥା, ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଶେଷରେ ଗ୍ରାମ୍ୟ ଜଙ୍ଗଲକୁ ରକ୍ଷା କରିବା ପାଇଁ ସ୍ଥାନୀୟ କିଛି ଯୁବକ ଏକ ଟିମ୍ ପ୍ରସ୍ତୁତ କରି ମରମ ବିକ୍ରିକୁ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଖୋଦ ଜଳେଶ୍ୱର ତହସିଲଦାର ମରମ ଚୋରି ବାବଦରେ ମୁହଁ ଖୋଲିବାକୁ ନାରାଜ। ନିର୍ବାଚନ ମଣ୍ଡଳୀର ରାଇବଣିଆ, ବେଗୁନିଆ, କୁଶଗଡ଼, ବାରଡିହା, ଖୁଆଡ଼, ଚନ୍ଦ୍ରପୁର, ବଖୁଳିପଦା, ରାଇଶୁଳ ଅଞ୍ଚଳରେ ମରମ ମାଫିଆମାନେ ସକ୍ରିୟ ଅଛନ୍ତି। ଦିନ ଦ୍ୱିପହରରେ ହଜାର ହଜାର ଟ୍ରକ୍ ରାଜସ୍ୱ ଲୁଟ୍ ପରେ ବି ଭାଙ୍ଗୁନି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ। ଗ୍ରାମବାସୀମାନେ ବି ଏବେ ସଚେତନ ହେଲେଣି ଯେ ଏଠୁ ଆମର ଏ ପ୍ରାକୃତିକ ଜିନିଷ ରହୁ, ସୁରକ୍ଷା ରହୁ। ସେ ପ୍ରଶାସନଙ୍କର ଟିକେ ଅବହେଳା ବି ରହୁଛି, ଯେମାନେ ଦେଇଦେଉଛନ୍ତି ପରମିସନ, କିନ୍ତୁ ତା'ପରେ ଉପରେ ଲଗାମ ନାହିଁ କିଛି। ଯେ ପରମିସନ ଦେଲା ପରେ ସେ କେତେ ନେଲା ସେଇଟାକୁ ସେ ଯତ୍ନବାନ ହୁଅନ୍ତୁ, ଯାଞ୍ଚ କରନ୍ତୁ। କେବଳ ଜଳେଶ୍ୱର ନୁହେଁ, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ମାତିଛନ୍ତି ମାଫିଆ। ସତେ ଯେମିତି ରାଜସ୍ୱ ଲୁଟିବା ସାହାଣ ମେଲା ହୋଇଛି, ହେଲେ ସରକାର ହଜାର ହଜାର କୋଟିର ରାଜସ୍ୱ ହରାଉଥିବା ବେଳେ କାହିଁକି ସରକାରଙ୍କ ନିଦ ଭାଙ୍ଗୁନି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।